ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଚାଲିଲା ବେଳେ ତାଙ୍କର ଷ୍ଟେଟମେଣ୍ଟ ଆମେ ବୟାନ ରେକର୍ଡ କଲୁ ଏବଂ ସେ ପୁରା କୋପରେଟ୍ କରୁଛୁ ଏଇ ଯେଉଁ ପ୍ରକାର ଜେରା ଚାଲିଛି ଏଠାରେ ଆକ୍ଚୁଆଲି ଆମ ପରିବାର ସାଟିସ୍ଫାଏ ନୁହଁ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ମୁହଁରେ ତୁନି ଜେରା ପରେ ଏକଦମ ଚୁପ୍ ରହିଲେ ଡିଏଫଓ ଡିଏଫଓଙ୍କ ବୟାନରେ ଖୁସ୍ ତଦନ୍ତକାରୀ ପୋଲିସ ଅଧିକାରୀ 3.5 ଘଣ୍ଟାର ଜେରା ତା ପୁଣି ନିଜ ଅଫିସ ତାମ୍ବରେ ଦିନ ପ୍ରାୟ 11 ବେଳେ ପୋଲିସ ସୁରକ୍ଷାରେ ଅଫିସ ଆସିଥିଲେ ଡିଏଫଓ ଆଉ ତାପରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଜେରା କରିଥିଲା ପୋଲିସ ଚାଲିଥିଲା 3.5 ଘଣ୍ଟାର ଜେରା ଜେରା ପରେ ଡିଏଫଓଙ୍କ ମୁହଁରେ ତୁଣ୍ଡି ଲାଗିଥିଲା ବେଳେ ପୋଲିସ କିନ୍ତୁ ବେଶ ଖୁସି ଜଣାପଡ଼ିଥିଲା ପୁରା ଡିଟେଲ ଯାହା ଯାହା ଅଭିଯୋଗ ଥିଲା ସବୁ ଉପରେ ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆମେ ବୟାନ ରେକର୍ଡ କଲୁ ଏବଂ ସେ ପୁରା କୋପରେଟ୍ କରୁଛନ୍ତି ବିଦ୍ୟା ଭାରତୀଙ୍କ ବିଷୟରେ ଆମେ ପଚାରିଲୁ ସେ ମନା କରିଛନ୍ତି ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ ନାଇଁ ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ ଦେଖୁଛୁ ବି ନାଇଁ ବର୍ତ୍ତମାନ ଯାଏ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି ଏବେ ପ୍ରଶ୍ନ ଉଠୁଛି ମୌଖିକ ପ୍ରଶ୍ନରେ ଯଦି ସବୁ ହୋଇଯାଇଥାନ୍ତା ତାହେଲେ ଅଭିଯୁକ୍ତଙ୍କୁ ଜେରା କରନ୍ତାନି ପୋଲିସ ଥାନାକୁ ନ ଡାକି ଅଫିସର ଏସି ରୁମ୍ ଭିତରେ କାହିଁକି ହେଲା ଜେରା ଜେରା ବେଳେ କଣ କହିଲେ ଡିଏଫଓ ଡିଏଫଓଙ୍କ ଉତ୍ତରରେ କାହିଁକି ପୋଲିସ ଖୁସ୍ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ କାହିଁକି ଗୁରୁତ୍ୱ ଦେଉନି ପୋଲିସ ଏସବୁ ପ୍ରଶ୍ନକୁ ନେଇ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ଭାଇ ଜଣଙ୍କ ନାଁରେ 302 ଦଫା ଲାଗିଛି ତାକୁ ଯେଉଁ ହିସାବରେ ଜେରା କରିବା କଥା ତାକୁ ସେଇ ହିସାବରେ କଲେ ଯାଇକି ତା ପାଖରୁ ଉତ୍ତରଟା ମିଳିବ କିନ୍ତୁ ତାଙ୍କ ଘରେ ଯାଇକି ବସିକି ପଚାରିଲେ ସେ କ'ଣ କହିବ କି ଏଇ ଯେଉଁ ପ୍ରକାର ଜେରା ଚାଲିଛି ଏଠାରେ ଆକ୍ଚୁଆଲି ଆମ ପରିବାର ସାଟିସ୍ଫାଏ ନୁହଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବୟାନ ମାମଲାକୁ ଆହୁରି ଜଟିଳ କରିଛି ଡ୍ରାଇଭର ଦୟାନିଧି ସବର କହିଛନ୍ତି ଫରେଷ୍ଟ ଗେଟ୍ ପାଖରେ ଅଟକିଥିଲା ଆମ୍ବୁଲାନ୍ସ ଏଥିପାଇଁ ପୋଲିସ ମ୍ୟାଡାମ ନିର୍ଦ୍ଦେଶ ଦେଇଥିଲେ ବୋଲି ଦୟାନିଧି କହିଛନ୍ତି ଗାଡ଼ି 11:30 ଭିତରେ ଆଜ୍ଞା ବାହାରିଲୁ ଆମେ ତାପରେ ଫରେଷ୍ଟ ଗେଟ୍ରେ ଟିକେ ତ ମ୍ୟାଡ଼ାମ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଚାଲିଲା ବେଳେ ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ ବ୍ୟାଗ୍ ଟିକେ ଆଣିବୁ ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ ସେଥିପାଇଁ ଅପେକ୍ଷା କଲେ ଗୋଟେ ମ୍ୟାଡ଼ାମଟେ କହିଲେ ତମେ ଟିକେ ସେଇଠି ଗାଡ଼ି ରଖନ୍ତୁ ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକି ଆସିବେ ବୋଲି କହିପାରିନି କି ଗୋଟେ ପୋଲିସ ମ୍ୟାଡ଼ାମଟେ ଗୋଟେ କହିଲି ଏବେ ପ୍ରଶ୍ନ ଉଠୁଛି ଯଦି ଆମ୍ବୁଲାନ୍ସ ଅଟକିଥିଲା ସେଦିନ କାହିଁକି ମନା କରିଥିଲେ ବିଦ୍ୟା ଭାରତୀ କାହିଁକି ଅଫିସ ଆସିବାକୁ ପୋଲିସ ସୁରକ୍ଷା ମାଗିଥିଲେ ଡିଏଫଓ ଯଦି ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କାହିଁକି ଭୟ କରୁଛନ୍ତି ଡିଏଫଓ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ସ୍ତ୍ରୀ ବିଦ୍ୟା ଭାରତୀ ଡିଏଫଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଦ କୁମ୍ଭଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ବିଦ୍ୟା ଭାରତୀ ଓ ଡିଏଫଓଙ୍କ ଅନୈତିକ ସମ୍ପର୍କର ଅଭିଯୋଗ ହୋଇଛି ପୋଲିସ 302 ଦଫା ମଧ୍ୟ ଲଗାଇଛି ହେଲେ ଅଫିସ ଭିତରେ ଏସି ରୁମ୍ରେ ଡିଏଫଓଙ୍କୁ ପୋଲିସର ଏହି ଖାତିରଦାରୀ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍